ସେ କଥା କହିକରି ବୈଜୟନ୍ତବାବୁ କହିଲେ ବୋଲି ମୁଁ କ'ଣ କହିବି, ମୋତେ କ'ଣ ଲୋକ କହୁଛନ୍ତି ବଡ଼ କଥା ନୁହଁ, ଲୋକଙ୍କ ପାଇଁ ମୁଁ କ'ଣ ଭାବୁଛି ସେଇଟା ହେଉଛି ମୋ ପାଇଁ ବଡ଼ କଥା। ତେଣୁ ସେଇ କଥାଟା ମୁଁ କହିଲି ଯେ ସାରା ଦେଶରେ ବୈଜୟନ୍ତବାବୁଙ୍କ ଅପେକ୍ଷା ରାଜନୀତିରେ ମୋର ସ୍ଥିତି ବହୁ ପୁରୁଣା, ଦୀର୍ଘ 44 ବର୍ଷ ହେଲାଣି। ମୁଁ ବିଜୁବାବୁ ମୋତେ ଆଣିଥିଲେ, ମୁଁ ସେଇଦିନଠୁ ସକ୍ରିୟ ରାଜନୀତି ଅଛି, ଦିନେ ପଛକୁ ଫେରିକି ଚାହିଁନି। ତେଣୁ ମୋର ଯେଉଁ ସ୍ତୁପୀକୃତ ଅଭିଜ୍ଞତା ରହିଛି, ସେ ଅଭିଜ୍ଞତା ଫଳରେ ମୁଁ କିଛି ଅନୁଭବ କରିଛି। ସେ ଅନୁଭବଟାକୁ ଯେହେତୁ ନିର୍ବାଚନଟା ଆଖି ଆଗରେ ଅଛି, ମୁଁ ବର୍ତ୍ତମାନ ନିଜେ ନିଷ୍ପତ୍ତି ନ ନେଲା ପର୍ଯ୍ୟନ୍ତ ମୋ ଅଭିଜ୍ଞତା ମୁଁ କାହାକୁ ମୋର ଅନୁଭୂତି କାହାକୁ ପ୍ରକାଶ କରିବାଟା ଉଚିତ ହେବ ନାହିଁ। ଆପଣ ଦିଲ୍ଲୀ ଯାଇଥିଲେ, ଏ କଥା ବି ସତ, ଆପଣ ଦିଲ୍ଲୀ ମୁଁ ଯାଇଥିଲି ମାନେ ଭାରତୀୟ ଜନତା ପାର୍ଟିର ରାଜ୍ୟସ୍ତରୀୟ ନେତାମାନେ ମୋ ପାଖକୁ ଆସିଥିଲେ। ମୁଁ କହିଲି ରାଜନୀତିରେ ତ କ'ଣ ଯଥେଷ୍ଟ କିଏ କାହା ପାଖକୁ ଆସିଲେ ଜଏନ୍ କରନ୍ତି, କେତେଟା ଇସ୍ୟୁ ତ ପୁଣି ଉଠିବ। ତେଣୁ ମୋ ମୁଣ୍ଡରେ ଯେତିକିଟା ଇସ୍ୟୁ ଅଛି ଅନ୍ତତଃ ଓଡ଼ିଶା ବାବଦରେ, ଧର୍ମେନ୍ଦ୍ର ବାବୁ ମୁଁ ଦୁଇ ଜଣ କଥାବାର୍ତ୍ତା ହେଲେ ଆପଣଙ୍କ ଉପସ୍ଥିତି ଠିକ୍ ହେବ। ସେଇଥିପାଇଁ ଧର୍ମେନ୍ଦ୍ର ବାବୁଙ୍କ ସହିତ ମୁଁ ଧର୍ମେନ୍ଦ୍ର ବାବୁଙ୍କୁ ଗଲି, ତାଙ୍କ ସହିତ ଅଧଘଣ୍ଟା କଥାବାର୍ତ୍ତା ହେଲି, ସେଇଠୁ ଆସିଲି, ଆଉ କାହା ପାଖକୁ ଯାଇନି, କେଉଁଠିକି ଯାଇନି। ବିମାନବନ୍ଦରରୁ ଓହ୍ଲେଇଲି, ସିଧା ଧର୍ମେନ୍ଦ୍ର ବାବୁଙ୍କ ଘରକୁ ଗଲି, ତାଙ୍କ ସହିତ ଅଧଘଣ୍ଟେ ଖଣ୍ଡେ କଥାବାର୍ତ୍ତା ହେଲି, ତାଙ୍କରି ଘରେ ମଧ୍ୟ ଲଞ୍ଚ ଖାଇଲି, ଖାଇସାରିକି ପୁଣି ତାଙ୍କରି ଘରୁ ବାହାରିକି ଏୟାରପୋର୍ଟକୁ ଆସିଲି। ମୁଁ କ'ଣ କଥାବାର୍ତ୍ତା ତାଙ୍କ ସାଙ୍ଗରେ ହେଇଛି ସେ ଆମ ଦୁଇ ଜଣଙ୍କ କଥା, ସେ ବିଷୟରେ ସବିଶେଷ ନିଷ୍ପତ୍ତି ନହେଲା ପର୍ଯ୍ୟନ୍ତ କ'ଣ କଥା ହେଲି କହିବାଟା ମୋତେ ବିଶ୍ୱାସ ଭାବ କହିବା ଉଚିତ ନୁହଁ। କ'ଣ ଲାଗୁଛି ବିଜେଡ଼ିକୁ ଯଦି କିଏ ଟକ୍କର ଦେବ, ବିଜେଡ଼ିକୁ ଯଦି କିଏ ଗାଦିଚ୍ୟୁତ କରିବ, କଂଗ୍ରେସ ନା ବିଜେପି? ସେ କଥା ବର୍ତ୍ତମାନ କହିହେବନି, ଧୂମାଳ ଅବସ୍ଥାରେ ଅଛି। କିନ୍ତୁ ଯେହେତୁ ଦିଲ୍ଲୀରେ ବର୍ତ୍ତମାନ ଶାସନ କ୍ଷମତାରେ ବିଜେପି ଅଛି, ନରେନ୍ଦ୍ର ମୋଦି ଅଛନ୍ତି, ନରେନ୍ଦ୍ର ମୋଦିଙ୍କର ବିଗତ ଦିନମାନଙ୍କରେ କିଛି ଉଦ୍ଘୋଷଣ, କିଛି ନୀତି ନିର୍ଦ୍ଧାରଣ, କିଛି କାର୍ଯ୍ୟକ୍ରମ, ବିଶେଷ କରି ପାକିସ୍ତାନ ସହିତ ବର୍ତ୍ତମାନ ଯେଉଁ ସମସ୍ୟା ହେଇଛି ସେଥିରେ ନରେନ୍ଦ୍ର ମୋଦିଙ୍କ ଭୂମିକା, ଏସବୁକୁ ଦେଖିଲେ ନରେନ୍ଦ୍ର ମୋଦିଙ୍କ ପ୍ରତି ନରେନ୍ଦ୍ର ମୋଦିଙ୍କର ଟିକିଏ ଭାବମୂର୍ତ୍ତି ଜନସାଧାରଣ ପାଖରେ ବଢ଼ିଛି। ଅପରପକ୍ଷରେ କଂଗ୍ରେସ ତ ଦୀର୍ଘ ଦିନ ହେଲା କ୍ଷମତାରେ ନାହିଁ, ତାଙ୍କର ନେତୃତ୍ୱ ପ୍ରତି ମଧ୍ୟ ୟୁନାନିମସ୍ ସର୍ବସମ୍ମତ ଆସକ୍ତି ନାହିଁ, ଆଉ ରାଜ୍ୟରେ ମଧ୍ୟ ତାଙ୍କର ଅନ୍ତର୍କନ୍ଦଳ ବହୁ ପରିମାଣରେ ରହିଛି। ଏସବୁ କଥାରୁ କ'ଣ ବର୍ତ୍ତମାନ କହିହେବ?